ନା ତୁ ପୁଅ ପିଲା ଝିଅ ପିଲା ତୁ ପୁଅ ନା ଝିଅ? ଏ ପୁରା ଝିଅ ଝିଅ ନା? ଏ କେତେ ପଡୁଛି? ତୃତୀୟ। ଏଇ ବାବା ଚତୁର୍ଥ। ତୁ ମାଇଲୁ ଟିକେ ଟିକେ ମା କଟି ତୁ ବତମ କାହିଁ ଦେଇନୁ କାହିଁକି ସାର୍ଟ ବଟନ କାହିଁ ଦେଇନୁ ପାଠ ପଢୁଛୁ ପ୍ରଥମରେ ଝିଅ ଟିକେ ଝିଅ ଶିଶୁ ବାଟିକା ପଢୁଛୁ ଆଉ ଆଗୁଆ ଖାଇଛୁ ଭାତ ଖାଇଛୁ ସ୍କୁଲରେ କ'ଣ ଖାଇଛୁ ଭୋଗ କି ଭୋଗ କ'ଣ ଭୋଗ କ'ଣ ଖାଇଛୁ ସୋୟାବିନ୍ ଛତୁଆ ପ୍ରଥମ ନା ଦ୍ୱିତୀୟ